ଖ୍ରୀଷ୍ଟ ଯୀଶୁଙ୍କର ପବିତ୍ର ନାମର ଧନ୍ୟବାଦ ହେଉ। ପୁଣି ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଶୀର୍ବାଦ କରନ୍ତୁ। ଆଜିର ଦିନ ଆମମାନଙ୍କ ପାଇଁ ଏକ ମହାମୂଲ୍ୟର ଦିନ ଅଟେ। ପ୍ରଭୁ ଆମମାନଙ୍କ ଜୀବନରେ ସବୁ ମଙ୍ଗଳ ଦାନ ଦେଲେ, ଆଶୀର୍ବାଦ କଲେ। ଆମମାନେ ଯାହା ଯାହା ମାଗି ନାହୁଁ ସେ ସବୁ ବିଷୟ ଆମମାନଙ୍କୁ ପ୍ରଭୁ ପରମେଶ୍ୱର ଦେଇଛନ୍ତି। ତଥାପି ଆମମାନେ ଅନେକ ସମୟରେ ତାଙ୍କୁ ଧନ୍ୟବାଦ ଦେବାରେ ଆମମାନେ ଭୁଲି ଯାଇଛୁ। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ପ୍ରଥମ ଥେସଲୋନିକେ 5:18 ପଦରେ ଲେଖା ଅଛି, ସବୁ ଅବସ୍ଥାରେ ଧନ୍ୟବାଦ ଦିଅ, କାରଣ ତୁମମାନଙ୍କ ବିଷୟରେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଏହା ଈଶ୍ୱରଙ୍କର ଅଭିମତ ଅଟେ। ଆଜ୍ଞା, ସେମିତି ଲେଖାଯାଇଛି ପ୍ରଥମ ଥେସଲୋନିକେ 5:18 ଆପଣମାନେ ପଢ଼ନ୍ତୁ ଯେ ସବୁ ଅବସ୍ଥାରେ ଆମମାନେ ପ୍ରଭୁ ଯୀଶୁଙ୍କୁ ଧନ୍ୟବାଦ ଦେବା ଆବଶ୍ୟକତା ରହିଛି। ପିତା ପରମେଶ୍ୱରଙ୍କୁ ଧନ୍ୟବାଦ ଦେବାର ଆବଶ୍ୟକତା ରହିଛି। ବି ଏ ଗ୍ରାଟିଟ୍ୟୁଡ୍ ପିପଲ୍, ଆପଣମାନେ ଏକ କୃତଜ୍ଞତାର ହୃଦୟ ଧରି କୃତଜ୍ଞତା ସହ ଈଶ୍ୱରଙ୍କୁ ଧନ୍ୟବାଦ ଦେବାର ଶିଖନ୍ତୁ। ଯେହେତୁ ଧନ୍ୟବାଦ ଆମେ ଦେବାକୁ ପଡ଼ିବ, ଧନ୍ୟବାଦ ଦେବାରେ ପ୍ରଭୁ ସନ୍ତୁଷ୍ଟ ହୁଅନ୍ତି। ଆମମାନଙ୍କର ଧନ୍ୟବାଦର